4.5 କୋଟି ଓଡ଼ିଆଙ୍କୁ ନିଜର କରିପାରିଛି ବିଜେଡ଼ି। ଜନସେବାର ଜୟଯାତ୍ରାରେ ଆଉ ଏକ ବର୍ଷ ଅତିକ୍ରମ କରିଛନ୍ତି ନବୀନ ସରକାର। ଏହା ହେଉଛି ନବୀନ ପଟ୍ଟନାୟକଙ୍କର ଶାସନର ମୂଳମନ୍ତ୍ର, ଯାହାର ସଫଳ କାର୍ଯ୍ୟକାରିତା ପାଇଁ 5T ଓ ମୋ ସରକାର ପରି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ଯାହାକୁ ପ୍ରଶଂସା କରୁଛି ସାରା ଭାରତବର୍ଷ। ଆଜି 25ତମ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡ଼ି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଆୟୋଜିତ ସଭାକୁ ସମ୍ବୋଧିତ କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ଲକ ସ୍ତରରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିଲା। ଆୟୋଜିତ ସଭାରେ ବ୍ଲକ ସ୍ତରରେ ଦଳର ସମସ୍ତ ପ୍ରତିନିଧି, ଯୁବ, ଛାତ୍ର, ମହିଳା ଓ କମିଟିର ସମସ୍ତ ସଦସ୍ୟ, ବ୍ଲକ ସଂଯୋଜକ, ଜୋନ୍ ସଂଯୋଜକ ପ୍ରମୁଖ ଉପସ୍ଥିତ ରହିବା ସହ ପ୍ରାଥମିକ ସଦସ୍ୟ ସଂଗ୍ରହ କରିଥିବା ସମସ୍ତ ସକ୍ରିୟ ସଭ୍ୟ ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହୋଇଥିଲେ। ଏହି ଅବସରରେ ଦଳର କର୍ମୀ ଓ ନେତାମାନେ ଗାଁକୁ ଯାଇ ସୁଶାସନ ଓ ଜନକଲ୍ୟାଣକାରୀ ଯୋଜନାର ଯେଉଁ ମାଇଲଖୁଣ୍ଟ ରାଜ୍ୟ ସରକାର ସ୍ଥାପନ କରିଛନ୍ତି ତାର ସମୀକ୍ଷା ସହ ନୂଆ ବୈଷୟିକ ଜ୍ଞାନକୌଶଳରେ ସେବା ପ୍ରଦାନ ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।